ହ୍ୟାଲୋ, ବହୁତ ଥର ପୋଷି ପାରେ। ହ୍ୟାଲୋ, ହଁ କିଏ ସାହୁ ବାବୁ କହୁଥିଲେ କି? ଆଜ୍ଞା ହଁ, ମୁଁ ଆନ୍ଦପୁର ଥାନାରୁ କହୁଥିଲି। ଆଜ୍ଞା ଆଜ୍ଞା ହଁ, ତାପରେ ଗାଡି ଜବର ଯାଉଛି, କେତେଟା ଗାଡି ମୁଁ କାଲି ତମ ଦେଖୁଥିଲି, ତମ ଗାଡି ଓ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭର ପଚାରୁଥିଲି, ଏତେ ମାଲ କଣ ନେଇକି ଯାଉଛୁ? ଆଜ୍ଞା, ଅନ୍ୟାନ୍ୟ ସେତିକି ତ ଦଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ଆଉ ତମ ବାବୁ ହଉଛି କେତେବେଳେ କହିବେ ଭଲ ମନ୍ଦ ଟିକେ ବୁଝା ହଉଛି କଣ କରିବେ କହିଲେ ସାର ମୁଁ କଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କଣ କହିବି। ଆପଣ ନାଁଟା କ'ଣ କୁହ ହଁ, ଲେଖନ୍ତୁ, ଟାଉନ ହଲର ଜେନାବୁ। ଅନ୍ଧପୁର ଜେନାବୁ। ହଁ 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 ଗାଡି ଯାଉଛି ଆପଣ କେତେବେଳେ 3 4 ଘଣ୍ଟା ଭେଟିଥିଲେ, ଭିତରେ। କାଲି ରାତି ଭେଟା ହେଇଥିଲା, ଗାଡି ଛେକୁଥିନି। କେତେ ନମ୍ବର ଗାଡ଼ିଟା? ସେ ଗାଡି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି। ନାଇଁ ତମ ଦିନରେ ତମ ଏଇ ଯାଇଥିଲା ନମ୍ବର ଡ୍ରାଇଭର। ଡ୍ରାଇଭର ନୁହେଁ, ତମ ଗାଡିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ କଲି। ମାନେ ଦିନରେ ଯାଇଥିଲେ, ବୋଧେ ଦିନରେ ଯାଇଥିଲେ ତ ଏତେ ଦିନ ଦିନ ଆସି। ହଁ, ସେ କହିଲେ ଆଜ୍ଞା ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବୁ। ତମ ମାଲିକକୁ କହୁନ, କହିଲେ ଆଜ୍ଞା ଆମେ କହିବାଟା ଠିକ ହେଉନି, ଆମ କଥା ବିଶ୍ୱାସ କରିବେ ସେ ନା, କହିଲେ ଯେତେବେଳେ ଆପଣ ରାତି କହିବାଟା ରାତି ବିଶ୍ୱାସ କରିବ, ଡ୍ରାଇଭର ତ ଚୋର, ତାଙ୍କୁ କ'ଣ କରିବ? ଇଏ ହେଉଛି, ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଫ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି ସେ ଆସନ୍ତି। ତ 10 50 କଥା, ସିଏ ଅଲଗା ପର୍ସନାଲ ଖର୍ଚ୍ଚ ଖର୍ଚ୍ଚ ଯାହା ଯେମିତି ଗୋଟେ କଣ କରିବ, କଥା ସୁବିଧା ଅସୁବିଧା। ତମର ଏଠି ରାହୁଳ ବାବୁ, ସେ ନନା, କେତେ ଲୋକ କଣ ବୁଝାବୁଝି କରୁଛନ୍ତି, ପଚାରିବ ସେମାନଙ୍କୁ ମୁଁ କଣ ତାଙ୍କୁ ସହଯୋଗ କରେ କଣ କରେ। ଟିକେ ତ ଗୋଟେ ନୂଆ ହେବା ସେ ବଡ କମ୍ପାନୀ ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ କମ୍ପାନୀ। ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲାଣି ବର୍ତ୍ତମାନ। ଆଉ ବଡ କମ୍ପାନୀ ଆଉ ସେମାନେ ମାସ ଶେଷକୁ କଣ ଗୋଟେ ଯାହା ଯେମିତି ତାଙ୍କର ପଠୁଛନ୍ତି, ସେଇ ହିସାବରେ ମୁଁ କହିଲି। ମୁଁ କହିଲେ ମୁଁ ଆଜ୍ଞା କହିବିନି, ଆମ ମାଲିକ ମତେ ଆମକୁ ପାଟି କରିବେ, ଇଏ କରିବେ, ସିଏ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର, କହିଲେ ମୁଁ ଆଜ୍ଞା ମାଲିକ ନମ୍ବର ନାହିଁ, ଡାଲାର ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଟା ଯାଇକି ମାଲିକ ଲାଗିବ, ମତେ ଏମିତି ସେ କହିଲା। ହଁ, କୌଣସି ଗାଡି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମତେ, ତମ ସବୁ ଡ୍ରାଇଭର ଷ୍ଟାଫ ହେଲା। ମତେ କଣ କରନ୍ତୁ, ଗୋଟେ ବୁଝି ବୁଝି ଅଛି, ଗୋଟେ କଣ କରିବ। ହଉ, ରଖୁଛି। ହଁ। ପଠାଅ।